ତୃତୀୟ ବ୍ଲକ୍ ହେଉଛି ଆଇସ୍କ୍ରିମ୍, ଯେଉଁଟାକି କହିଲେ ମନରେ ଖୁସି ଲାଗେ। ଛୋଟବେଳ କଥା ମନେ ପଡ଼ିଯାଏ, ଯେମିତି ସ୍କୁଲ ସାମ୍ନାରେ ଆଇସ୍କ୍ରିମ୍ ଆସୁଥିଲା। ତ ଆଇସ୍କ୍ରିମ୍ ତ ବହୁତ କିଛି, ବହୁତ ଜାଗାରେ ଆଇସ୍କ୍ରିମ୍ ଖିଆ ହେଇଛି, ଏମିତି ରାଉରକେଲାରେ ଏମିତି ବହୁତ ଜାଗା ଅଛି ଆଇସ୍କ୍ରିମ୍ ଦୋକାନ। କିନ୍ତୁ ଶୁଣିବାକୁ ମିଳିଲା କି ରାଉରକେଲାରେ କେଉଁଠି ଟର୍କିସ୍ ଆଇସ୍କ୍ରିମ୍ ବୋଧେ କେଉଁଠି ଖୋଲିଛି, ଆଇ ଡୋଣ୍ଟ ନୋ। ତ ଆଜି ଭାବିଛୁ ସବୁ ଫ୍ୟାମିଲି ଆମେ ଯିବୁ ଟର୍କିସ୍ ଆଇସ୍କ୍ରିମ୍, ଯାଇକି ଦେଖିକି ଆସିବ କେମିତି ବନଉଛି କ'ଣ ନୂଆ ଜିନିଷ ଆସିଛି ରାଉରକେଲାରେ, ପ୍ରାୟତଃ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ ତ କରିବେ, ଆଉ ମୌସମ ଦେଖିବେ, ଦେଖନ୍ତୁ ଟୋଟାଲ ବର୍ଷା ଫର୍ଷା ପଡ଼ିଯାଇପାରେ, ବାସ୍ ବର୍ଷା ନ ପଡ଼ୁ, ହୋପ୍ଫୁଲି ବର୍ଷା ନ ପଡ଼ୁ, ନହେଲେ ଆଜିର କାମ କେତେ ଯାଉଛୁ। ପ୍ଲାନ୍ ହେଇଥିଲା, ସଡନ୍ଲି ଗୁପଚୁପ୍ ପ୍ଲାନ୍ ହେଇଗଲା। ଆଉ ଆମ ମ୍ୟାଡ଼ାମ୍ ଏଇଠି ରେଡ଼ି ହେଇଛନ୍ତି, ମୋ ୱାଇଫ୍ ଖାଇ ଖାଇ ପାନିପୁରୀ ଭଳିଆ ଫୁଲିଗଲେଣି, ହେଉଛି ଗୁପଚୁପ୍ ଖାଇ ଖାଇ ପାନିପୁରୀ ଭଳିଆ ଫୁଲିଗଲେଣି। ହଉ ଚାଲ, ଏଇଟା କ'ଣ ଫେମସ୍ ଗୁପଚୁପ୍, ଚାଲ ଏଇଠି ଖାଇବା।
फैमिली को खाना है आइसक्रीम। ये है सनवरी टर्किश आइसक्रीम जो कोइन नगर में है। ये जस्ट हम लोग का सिरपानी उसी के सामने। अंदर ये है कुछ ग्रोसरी टाइप का,